ସେଇଆ ତ କହୁଛି ଏତେ ଦିନ ହେଲା ପରେ 2.5 ମାସ ପରେ ହେଇଗଲାଣି, ପୋଲିସ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣିଲେନି। କ'ଣ ପ୍ରେସର ରହିଲା କି କ'ଣ ରହିଲା ସେଇଟା ଭଗବାନ ଜାଣନ୍ତି, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ FIR ରେଜିଷ୍ଟ୍ରେସନ ହେଲା ଆଜି। ତ ଆଜି ଆମେ ଆସିଥିଲେ FIR କପି ନେବା ପାଇଁ, ଆଉ 9 ମେରେ ପୁଣି ଆଉ ଗୋଟେ ହିୟରିଂ ଅଛି କୋର୍ଟ। ନା ନା ନା, ଇଏ ଯେଉଁ ଷ୍ଟାର୍ଟିଂ ହେଲା 2.5 ମାସ ପରେ ପୋଲିସ ପ୍ରଶାସନ ଆମର ଏଇ କେସ୍ଟାକୁ ଷ୍ଟାର୍ଟିଂ କଲେ, ସେଇଥିପାଇଁ ମୁଁ ବି ପୋଲିସ ପ୍ରଶାସନ ବହୁତ ବହୁତ ଧନ୍ୟବାଦ ଦେଉଛି କି 2.5 ମାସ ପରେ ଏତେ ମାନେ ଜଲ୍ଦି କରିଥିବାରୁ ବହୁତ ଧନ୍ୟବାଦ। ଦୁଇ ଜଣ ମାନେ ସୋନାଲି ଆଉ ତାଙ୍କ ମା, ସେ କାହିଁକି ନା ଭାଇନା ତ ସୁଇସାଇଡ଼ ନୋଟ୍ରେ ଲେଖିକି ଯାଇଛି, ତାପରେ ବି ଆମେ ଯେତିକି ତା ଫୋନ୍ରେ ଯାହା ସବୁ ଡକ୍ୟୁମେଣ୍ଟସ୍ ଅଛି ତା'ର ଭିଡ଼ିଓ ଅଡ଼ିଓ କି ଯାହା ସବୁ ସେତିକିରୁ ଜାଣିପାରୁଛି କି ସେ ଦୁଇ ଜଣ ଯାକ ହିଁ ଦାୟୀ। ତାପରେ ତା ମାଆଙ୍କୁ ଯେଉଁ କହିଛନ୍ତି ମୁଁ ସୁଇସାଇଡ଼ କରିବି, ସେ ବି କହିଛନ୍ତି କି ନାଇଁ ସୁଇସାଇଡ଼ କଲେ ମୋ ଝିଅର କିଛି ଫରକ ପଡ଼ିବନି, ତାପରେ ସିଏ ତାକୁ ମାଗିଛି ମୋର ଏହା ଦରକାର ସେଇଆ ଦରକାର, ଏସବୁ ନେଇକି କହୁଛି ସିଏ ମାଆ ଝିଅ ହିଁ ଦାୟୀ। ନାଇଁ ନାଇଁ FIR କାହିଁକିନା ହାଇକୋର୍ଟଙ୍କ ଉପରେ ଆମର ଭରସା ଅଛି କି ସିଏ ନିହାତି ଭାବରେ ଆମର ଦୁଃଖ ଟିକିଏ ଶୁଣିବେ, ଆଉ ଜଣାପଡ଼ୁଛି ବି କାରଣ 2.5 ମାସ ପରେ ଆମ କଥା ତ ଶୁଣିଲେନି, ହାଇକୋର୍ଟଙ୍କ କଥା ଶୁଣିବା ପରେ ସେ ଯେଉଁ କଲେ ଜଣାପଡ଼ୁଛି ହବ ବୋଲି କିଛି ଆକ୍ସନ୍ ନେବେ ବୋଧେ ଜଣାପଡ଼ୁଛି। ଆମ ଡିମାଣ୍ଡ ସୋନାଲିକୁ ଆରେଷ୍ଟ କରାଯାଉ, କେବଳ ସୋନାଲି ସୋନାଲି ଆଉ ତାଙ୍କ ମାଆଙ୍କୁ। କାହିଁକି ନା ଏ ଦୁଇ ଜଣ ହିଁ ଏଥିରେ ମୋ ଭାଇନାକୁ ଇଣ୍ଡାଇରେକ୍ଟଲି ମର୍ଡର କରିଛନ୍ତି, ଏମାନେ ବାଧ୍ୟ କରିଛନ୍ତି ତାଙ୍କୁ ମେଣ୍ଟାଲି ହାରାସ କରିକି ତାଙ୍କୁ ମରିବା ପାଇଁ ସୁଇସାଇଡ଼ କରିବାକୁ ବାଧ୍ୟ କରିଛନ୍ତି। ତାପରେ ତାଙ୍କ ମାଆ ଏଇଥିପାଇଁ ଦାୟୀ କି ତାଙ୍କ ମାଆ ସବୁ ଜାଣିକି ବି ଝିଅକୁ ବୁଝେଇଲେନି କି ଭାଇନାକୁ ଆଟଲିଷ୍ଟ ଗୋଟେ ମାନେ ଗୋଟେ ଆଶ୍ୱାସନା ଦେଲା ଟାଇପ୍ର କିଛି କଥା କହିଲେନି, ନା ଆମ ଫ୍ୟାମିଲି କିଛି ଜଣେଇଲେନି କି ପୁଅ ସୁଇସାଇଡ଼ କରିବାକୁ କହୁଛି, ସେଥିଲାଗି ଆମେ ସେ ଦୁଇ ଜଣଙ୍କୁ ହିଁ ଦାୟୀ କରୁଛୁ। ସେଇଟା ତ ଆମେ ଭାବୁଛୁ ଡେଫିନେଟଲି କିଛି ଚାପ ପଡ଼ୁଛି, ଡେଫିନେଟଲି କିଛି ଚାପ ପଡ଼ୁଛି କାହିଁକି ନା 2.5 ମାସ ହେଇଗଲା, ଆଉ ଏତେ ସବୁ ହେଲା ପରେ ବି ପୋଲିସ ଚୁପ୍ ହେଇକି ବସିଥିଲେ, ତ ଡେଫିନେଟଲି ଚାପ ପଡ଼ିଛି। ଚାପ ପଡ଼ିଛି ନା କୋର୍ଟଙ୍କ ଛାଟ ପଡ଼ିଛି, ଏବେ ତ କୋର୍ଟଙ୍କ ଛାଟ ପଡ଼ିଲା ବୋଲି ସେ ଆକ୍ସନ୍ଟା ନେଇଛନ୍ତି ପୋଲିସ ପ୍ରଶାସନ, ତ ଆଗରୁ ଚାପ ପଡ଼ିଥିଲା ବୋଲି ଚୁପ୍ ବସିଥିଲେ।